କଥା ନୁହଁ ଲଙ୍କା ପକାଉଛୁ ଲଙ୍କା ଏ ଡବଲ ଅଣ୍ଡା ଆମଲେଟ୍ ଡବଲ ଏଇଟା କ'ଣ ପଇଲା ଲୁଣ ଲୁଣ ପିଆଜ ଏଇଟା ହଳଦୀ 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 ପଇଲା ଘାଣ୍ଟିଲୁ ପ୍ୟାନ୍ ପୁରା ଗରମ ତେଲ ପଡ଼ିଛି ସୋରିଷ ତେଲ ପଡ଼ିଛି ସୋରିଷ ତେଲ ରେଡ଼ି ଓକେ କେତେ ସମୟ ଲାଗିବ 2-3 ମିନିଟ୍ ଲାଗିବ ତେଲ ଟିକେ ଚାରିପଟେ ବୁଲେଇଦେବା ହଁ ଆଞ୍ଚ କ'ଣ ଜୋରରେ ନା ଥିରିକି ନାଇଁ ଥିରିକି ଖୋଲେ କେଡ଼ା ତୁ କେତେ ଦିନ ହେଲା କଲୁଣି ଏରା 6 ବର୍ଷ 6 ବର୍ଷ ହେଲା ପୁରା କଲର୍ ବଢ଼ିଆ ଆସିଲା ଆମ ଘରେ ଯେତେ ଯାହା କଲେ ଏରା ହେଉନି ଏମିତି କ'ଣ ପାଇଁ ଆଜି ନେଇକି ଦେଖେଇବି ଆଉ ଗୋଲମରିଚ ଗୋଟେ ପକାଯାଏ ଗୋଲମରିଚ ଉପରେ ହେଇଗଲା ହୁଁ ଓକେ